ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ। ଆଜି ହେଉଛି ଚଳିତ ବର୍ଷର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବାବା ଧବଳେଶ୍ୱର ପୀଠ ନାହିଁ ନଥିବା ଭିଡ଼, କାହିଁକି ନା ଶ୍ରଦ୍ଧାଳୁ ଭକ୍ତମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଯେ କି ବାବାଙ୍କର ସବୁଠାରୁ ପ୍ରିୟ ମାସ ହେଉଛି ଶ୍ରାବଣ ମାସ, ଧାରା ଶ୍ରାବଣର ମାସ। ଏଇ ଦିନରେ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜର ଲଙ୍ଗଳା ପାଦରେ କାନ୍ଧରେ ବାହୁଙ୍ଗି ଧରି ସମସ୍ତ ଗ୍ରାମର ପୁଷ୍କରଣୀ ନଦୀରୁ ଯୋଉ ଜଳ ନେଇକି ଆସିଥାନ୍ତି ବାବାଙ୍କ ଉପରେ ଜଳାଭିଷେକ ପାଇଁ, ନିଶ୍ଚିତ ଗୋଟେ ସୌଭାଗ୍ୟର କଥା। ଯେହେତୁ ବାବା ଧବଳେଶ୍ୱର ହେଉଛନ୍ତି ଚଳନ୍ତି ପ୍ରତିମା, କଳାହାଣ୍ଡିଆବାସୀରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ଆଜି ବାବାଙ୍କର ମଧ୍ୟରାତ୍ରିରେ ବାବାଙ୍କର ଜରାଭିଟା ନୀତି ଆରମ୍ଭ ହୋଇଥିଲା। ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ ବାବାଙ୍କର ସ୍ୱଳ୍ପ ବେଶ କରାଯାଇଥିଲା। ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ି ବାନ୍ଧି ବ୍ୟାରିକେଡ ମାଧ୍ୟମରେ ଛିଡ଼ା ହୋଇଥିଲେ ଦର୍ଶନ ନିମନ୍ତେ, ପାଣି ଢାଳିବା ନିମନ୍ତେ। ସେ ମଧ୍ୟ ସୌଭାଗ୍ୟ ପାଇଥିଲେ ବାବାଙ୍କ ମସ୍ତକ ଉପରେ ଜଳାଭିଷେକ କରିବା ପାଇଁ। ବାବାଙ୍କ ଜଳାଭିଷେକ କରିସାରିଲା ପରେ ପ୍ରଭୁ ଧବଳେଶ୍ୱରଙ୍କୁ ଯାଇ ଦର୍ଶନ କରିଥିଲେ। ଯେହେତୁ ଆଜି ସୋମବାର, ବାବାଙ୍କର ସବୁଠାରୁ ପ୍ରିୟ ବେଶ ହେଉଛି ମହାକାଳ ବେଶ, ବଣସିଂହାର ବେଶ ଏବଂ ମିଠା ଦିହରେ ସମଗ୍ର ଭାରତ ଓଡ଼ିଶାବାସୀକୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମଧ୍ୟାହ୍ନରେ ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ଭୋଗ ଲାଗି କରାଯିବ। ସନ୍ଧ୍ୟାରେ ବାବାଙ୍କୁ ପୁନଃ ସ୍ନାନ କରାଯିବ। ସ୍ନାନ ପରେ ସ୍ୱଳ୍ପ ବେଶ କରାଯିବ, ସନ୍ଧ୍ୟା ଆଳତୀ ହେବ। ତାପରେ ସବୁଦିନ ଭଳି ବାବାଙ୍କର ଶୟନ ଏବଂ ପହଡ଼ ପୂର୍ବରୁ ତାଙ୍କର ଦହି ପଖାଳ ଭୋଗ ଲାଗି କରାଯିବ। ଯେହେତୁ ଆଜି ସୋମବାର, ନିଶ୍ଚିତ ଏଇ ଜଳପ୍ରିୟ ମାସରେ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ହାତରେ ବାବାଙ୍କୁ ଜଳ ଅର୍ପଣ କରିବେ, ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଲାଭ କରିବେ ଏବଂ ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କର ଆଶିଷ ପ୍ରଦାନ ପାଆନ୍ତୁ। ଜୟ ବାବା ଧବଳେଶ୍ୱର। ସୁନନ୍ଦା ରାଉତ। କୋଉଠୁ ଆସିଥିଲେ? କଟକ ଶଙ୍କରପୁର। କଣ ରହିଛି ବାବାଙ୍କ ବିଷୟରେ ଜାଣିଛନ୍ତି? ବାବା ତ କଳା ଗାଈକୁ ଧଳା କରିଦେଇଥିଲେ। ତାପରେ ଭଗବାନ ସେଇଟା ହିଁ ଦିଅନ୍ତି ଯୋଉଟା ଆମ ପାଇଁ ଭଲ। ଆମେ ଯାହା ଚାହୁଁ ସେଇଟା ଦିଅନ୍ତିନି ଆମକୁ। ତାଙ୍କର ମହିମା ବହୁତ। ଯିଏ ତାଙ୍କ ପାଖେ ଶରଣ ପଶିଛି, ସେ ଜୀବନର ସବୁ କିଛି ପାଇଛି। କେତେ ବର୍ଷ ହେଲା ଆସୁଛନ୍ତି? ମୁଁ 2 ବର୍ଷ ହେଲା ଆସିଛି। କେମିତି ଲାଗୁଛି ଆସିକି? ବହୁତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତାଙ୍କ ମହିମା ବହୁତ। ଆପଣ ଯେକୌଣସି ଇଚ୍ଛା ନେଇକି ଆସିବେ, ଆପଣଙ୍କ ପାଇଁ ସେ ସେଇଟା କରିବେ ଯୋଉଟା ଆପଣଙ୍କ ପାଇଁ ଠିକ। ଆଉ ତାଙ୍କ ମହିମା ବହୁତ। ବାବା ଦୁଃଖ ଶୁଣି ବହୁତ ଦୁଃଖ ଶୁଣିଛନ୍ତି। ମୋ କୋଳ, ମୋ ପରିବାର ମତେ ଦେଲେ। କଣ ମାଗିବାକୁ ଆସିଥିଲି ଆଉ ସେ ମତେ ବହୁତ କିଛି ଦେଲେ। ତାଙ୍କ ପାଖରେ ମୁଁ ବହୁତ ଖୁସି।